ନମସ୍କାର, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍। ବାପାଙ୍କୁ I love you message ପଠାଇ ଛାତରୁ ଡେଇଁ ପଡ଼ିଲେ ଛାତ୍ର। ପୁଅ ମୃତଦେହ ଦେଖି ତାତିଲେ ପରିବାର ଲୋକେ। ସକାଳୁ ରାତି ଯାଏଁ ପୁଲିସ ନାକେଦମ। ବିଧାନସଭା ଚାଲୁଥିବା ବେଳେ ପର୍ନ ଭିଡ଼ିଓ ଦେଖି ଫସିଲେ ବିଧାୟକ। ପାଣି ଟାଙ୍କି ନିର୍ମାଣ ସମୟରେ ପ୍ରେମ, ନାବାଳିକା 7 ମାସର ଗର୍ଭବତୀ, ଥାନାକୁ ଗଲା ମାମଲା। କେନାଲକୁ ଓଲଟିଲା ବରଯାତ୍ରୀ ଗାଡ଼ି, 6 ମୃତ। ଇନ୍ଦୋରରେ ମନ୍ଦିର କୂଅ ଛାତ ଭୁଶୁଡ଼ିବା ଘଟଣା, ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। 20 ଘଣ୍ଟା ହେଲା ଚାଲିଛି ସର୍ଚ୍ଚ ଅପରେସନ୍। ପିଠିରେ ପଡ଼ିଲେନି ପ୍ରଭୁ ଶ୍ରୀରାମ, ଶୋଭାଯାତ୍ରାକାରୀଙ୍କୁ ଢେଲାମାଡ଼। ମାନେ ମସଗୁଲ ଆତ୍ମପ୍ରଚାରରେ। ତେଣେ ଭୁବନେଶ୍ୱରରେ କାନ୍ଥ ବାଡ଼ରେ ମୋଦି ହଟାଓ ଦେଶ ବଞ୍ଚାଅ ପୋଷ୍ଟର। ଘଣ୍ଟା ଟ୍ରେନରେ କ୍ୟୁଟ୍ ରୋମାନ୍ସ, ଉପରେ ବସି ଭିଡ଼ିଓ କରି ଭାଇରାଲ କଲେ ଯୁବକ। ରାଜଧାନୀରେ ହୁ ହୁ ହୋଇ ବଢ଼ୁଛି କରୋନା, 3000 ଟପିଲା ଦିନକର ଆକ୍ରାନ୍ତ ସଂଖ୍ୟା। ଓଡ଼ିଶା ୱେଦର, 24 ଘଣ୍ଟାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ପ୍ରଦୀପ, ପଚାରିଲେ 23 ବର୍ଷ ହେଲା କୁଆଡ଼େ ଯାଇଥିଲେ? ଘରେ ଲାଗିଗଲା ନିଆଁ, ଶ୍ୱାସରୁଦ୍ଧ ହୋଇ ଗୋଟିଏ ପରିବାରର ଛଅ ମୃତ। ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଏଥର ଖାତାକୁ ଆସିବ 6000 ନୁହେଁ, ଆସିବ 11,000 ଟଙ୍କା। ଆଜି 12 ଜିଲ୍ଲାରେ କୁଆପଥର ବର୍ଷା।